ମମତାଙ୍କୁ ଇସିର ଛାଟ ଲାଗିଲା ବ୍ୟାନ୍ କରିପାରିବେନି ନିର୍ବାଚନ ପ୍ରଚାର ତଥାପି ଜିଦ୍‌ରେ ଅଟଳ ଧାରଣାରେ ବସିଲେ ନାରାଜ ମମତା ଚବିଶ ଘଣ୍ଟା ପାଇଁ ମମତା ବାନାର୍ଜୀ କରିପାରିବେନି ନିର୍ବାଚନ ପ୍ରଚାର ନିର୍ବାଚନ ଆୟୋଗ ଦେଲେ ନୋଟିସ୍ ପ୍ରଚାର କରିବାରୁ ବ୍ୟାନ୍ କଲେ ଟିଏମ୍ସି ମୁଖ୍ୟ ମମତାଙ୍କୁ ତଥାପି ନିଜ ଜିଦ୍‌ରେ ଅଟଳ ମମତା ଇସିର ନୋଟିସ୍କୁ ଅଯୌକ୍ତିକ ଓ ଅଗଣତାନ୍ତ୍ରିକ ବୋଲି ଦର୍ଶାଇ ରାସ୍ତା ଉପରେ ଧାରଣା ଦେଲେ ସୂଚନା ଅନୁସାରେ ଏପ୍ରିଲ ବାର ତାରିଖରେ ନିର୍ବାଚନ ଆୟୋଗ ମମତା ବାନାର୍ଜୀଙ୍କ ଉପରେ ତାଙ୍କର ଅନୈତିକ ମନ୍ତବ୍ୟ ପାଇଁ ତାଙ୍କୁ ନିର୍ବାଚନ ପ୍ରଚାର କରିବାରେ ଚବିଶ ଘଣ୍ଟା ପାଇଁ ଅଙ୍କୁଶ ଲଗାଇଛନ୍ତି ତେବେ ମମତା ସବୁବେଳ ପରି ନିଜ ଜିଦ୍‌ରେ ରହିଛନ୍ତି ଅଟଳ ନିର୍ବାଚନୀ ଆଚାର ସଂହିତା ଉଲ୍ଲଂଘନ କରିଥିବାର ପ୍ରମାଣିତ ହେବା ପରେ ବି ମମତା ଓଲଟା ନିର୍ବାଚନୀ ଆୟୋଗକୁ ଅଗଣତାନ୍ତ୍ରିକ ଓ ପକ୍ଷପାତିତା କରିଥିବାର ଅଭିଯୋଗ କରି ସେଣ୍ଟ୍ରାଲ କୋଲକାତାରେ ଧାରଣା ଦେଇଛନ୍ତି ମମତା ଦିଦି କା ଯୋ ଧରନା ଟାକ୍ଟିକ୍ସ ହେ ୟେ ଧରନା ଟାକ୍ଟିକ୍ସ ଡିଫିଟ୍ କେ ବାଦ କି ପ୍ରାକ୍ଟିସ୍ ହେ ଔର ଡିଫିଟ୍ କେ ବାଦ କି କିସ ତରହ କି ପ୍ରାକ୍ଟିସ୍ ହୋନି ଚାହିଏ ଉନକି ଉସକି କୋଶିଶ ହେ इसलिए इस धरने टैक्टिस को डिफीट के प्रैक्टिस के रूप में हम देख रहे हैं क्योंकि इस चुनाव में अगर पूरे चुनाव में आप देखें तो चिक चिक किच किच इसके अलावा उन्होंने आज तक अपने शासनकाल के अपने सरकार के समय को लोगों को देने में वो झिझकती रहीं और ना दिया नहीं दिया सारे लोगों पर आरोप लगाते रहे प्रधानमंत्री जी पर आरोप लगाया गृहमंत्री जी पर आरोप लगाया चुनाव आयोग पर आरोप लगाया सुरक्षा बलों पर आरोप लगाया बंगाल की जनता पर आरोप लगाया जो लोग बीजेपी को सपोर्ट कर रहे हैं तो उनको बाहरी तक कह डाला जो बेचारे दलित हैं उनको भिखारी तक कह डाला उनकी पार्टी के लोगों ने लेकिन जो है वो अपने हिसाब किताब और अपनी सरकार का हिसाब किताब नहीं दे पाए तो इसलिए किसकी जो चिक चिक का टाइम खत्म हो गया आप करना कुछ नहीं है धरना तो अभी करना ही पड़ेगा उनको धरना रहेगा सब कुछ निकटरे ममता प्रथमे मुसलमान संप्रदाय को ଭୋଟ ବିଭାଜନ ନ କରିବାର ମନ୍ତବ୍ୟ ଦେଇଥିଲେ ଯାହାକୁ ନେଇ ବିଜେପି ମମତାଙ୍କୁ ଦେଶ ବିରୋଧୀ ଓ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରୁଥିବାର ମନ୍ତବ୍ୟ ପାଇଁ ନିର୍ବାଚନ ଆୟୋଗର ଦ୍ୱାରସ୍ଥ ହୋଇଥିଲେ ଇସି ତରଫରୁ ମମତାଙ୍କୁ ଏହା ନେଇ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା ତଥାପି ମମତା ତାଙ୍କର ଅଭ୍ୟାସଗତ ନୀତି ଜାରି ରଖି ପୁଣି ଥରେ କେନ୍ଦ୍ରୀୟ ସୁରକ୍ଷା ଦଳ ସିଆର୍ପିଏଫ୍କୁ ଟାର୍ଗେଟ୍ କରିଥିଲେ ଏପରିକି ସିଆର୍ପିଏଫ୍କୁ ଘେରାଉ କରିବାକୁ ମହିଳା ଓ ଯୁବକମାନଙ୍କୁ ଉସ୍କାଇବା ପରି ମନ୍ତବ୍ୟ ମଧ୍ୟ ଦେଇଥିଲେ ଯାହାର ଫଳସ୍ୱରୂପ କୁଚବିହାରଠାରେ ସିଆର୍ପିଏଫ୍ ଓ ଭୋଟରମାନଙ୍କ ମଧ୍ୟରେ ଏପରି ହିଂସା ସୃଷ୍ଟି ହୋଇଥିବାର ଅଭିଯୋଗ ଆଣିଥିଲା ବିଜେପି ତେବେ ପଶ୍ଚିମବଙ୍ଗ ନିର୍ବାଚନ ଅଭିଯାନକୁ ମମତା ଓ ତାଙ୍କ ଦଳ ବିଶୃଙ୍ଖଳିତ କରିଦେଇଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେବା ପରେ ବର୍ତ୍ତମାନ ଇସି ତରଫରୁ ମମତାଙ୍କୁ ପ୍ରଚାର କରିବାରେ ଅଙ୍କୁଶ ଲଗାଯାଇଛି ଏପ୍ରିଲ ଚଉଦ ତାରିଖରେ କୋଲକାତାର ସଲ୍ଟଲେକ୍ ଅଞ୍ଚଳରେ ଟିଏମ୍ସିର ସୁଜିତ ବୋଷଙ୍କ ପାଇଁ ମମତା ପ୍ରଚାର କରିବା ପାଇଁ ଆୟୋଜନ ଚାଲିଥିବା ବେଳେ ଇସିଙ୍କ ତରଫରୁ ମମତାଙ୍କ ଉପରେ ଏହି ଛାଟ ଟିଏମ୍ସିକୁ ବହୁତ ମହଙ୍ଗା ପଡ଼ିବ ବୋଲି ଚର୍ଚ୍ଚା ହେଉଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍